ଇକୋସିଷ୍ଟମ ବା ବ୍ୟବସାୟ ପାଇଁ ଆନୁଷାଙ୍ଗିକ ବ୍ୟବସ୍ଥା ସୃଷ୍ଟି କରିବାରେ ବିଫଳ ହୋଇଛନ୍ତି ରାଜ୍ୟ ସରକାର। ରାଜ୍ୟକୁ ପୁଞ୍ଜି ନିବେଶକାରୀ ଆସୁଛନ୍ତି, ହେଲେ ଶିଳ୍ପ ପ୍ରତିଷ୍ଠା ପାଇଁ ବୁଝାମଣା ପତ୍ର ସ୍ୱାକ୍ଷର କରୁନାହାନ୍ତି। ନୀତି ଆୟୋଗର ଏକ୍ସପର୍ଟ ପ୍ରିପେୟାର୍ଡନେସ୍ ଇଣ୍ଡେକ୍ସ ରିପୋର୍ଟରୁ ଆସିଛି ଏହି ତଥ୍ୟ। ତେବେ ପ୍ରଶ୍ନ, ଓଡ଼ିଶାକୁ କାହିଁକି ଆସୁନାହାନ୍ତି ଶିଳ୍ପ ଉଦ୍ୟୋଗୀ? ରାଜ୍ୟରେ କ'ଣ ପାଇଁ ବଢ଼ୁନି ପୁଞ୍ଜିନିବେଶ? ଓଡ଼ିଶା ନାଁ ଶୁଣିଲେ କାହିଁକି ପଛଘୁଞ୍ଚା ଦେଉଛନ୍ତି ପୁଞ୍ଜିନିବେଶକାରୀ? କାରଣ ନୀତି ଆୟୋଗର ରିପୋର୍ଟ ଅନୁସାରେ ବିଜନେସ୍ ଇକୋସିଷ୍ଟମ ସୃଷ୍ଟି କରିବାରେ ବିଫଳ ହୋଇଛନ୍ତି ରାଜ୍ୟ ସରକାର। ରାଜ୍ୟକୁ ପୁଞ୍ଜିନିବେଶକାରୀ ଆସୁଛନ୍ତି, କିନ୍ତୁ ଶିଳ୍ପ ପ୍ରତିଷ୍ଠା ପାଇଁ ବୁଝାମଣା ପତ୍ର ସ୍ୱାକ୍ଷର ହେଉନି। ଏମ୍ଓୟୁ ସାଇନ୍ କ୍ଷେତ୍ରରେ ଓଡ଼ିଶାକୁ ମିଳିଛି ଶୂନ୍ୟ ଅଙ୍କ। ସେହିପରି ଶିଳ୍ପ ପାଇଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କୁହାଯାଉଥିବା ପରିବହନ ବ୍ୟବସ୍ଥା କ୍ଷେତ୍ରରେ ମଧ୍ୟ ପଛରେ ରହିଛି ଓଡ଼ିଶା। ଏଥିରେ ମାତ୍ର 53.51 ମିଳିଥିବା ବେଳେ ବିମାନ ଯୋଗେ ପଣ୍ୟ ପରିବହନରେ ରାଜ୍ୟର ଅବସ୍ଥା ଜିରୋ। ଏହା ସହ ପଣ୍ୟ ପରିବହନ ଭିତ୍ତିଭୂମି ପ୍ରତିଷ୍ଠା ଦିଗରେ ମଧ୍ୟ ଓଡ଼ିଶାର ଭଲ ପ୍ରଦର୍ଶନ ନାହିଁ। ବ୍ୟବସାୟ ପାଇଁ ଆର୍ଥିକ ପ୍ରୋତ୍ସାହନ କ୍ଷେତ୍ରରେ ମଧ୍ୟ ମାତ୍ର 14.56 ଓଡ଼ିଶାକୁ ମିଳିଛି। ଗ୍ରାଉଣ୍ଡରେ କିଛିଟା ରେଜିଷ୍ଟାନ୍ସ ଆସୁଛି। ଆମର ଯେଉଁ ପ୍ରକାର ଅଫିସିଆଲ ଆଣ୍ଡ ବ୍ୟୁରୋକ୍ରାଟିକ୍ ଫାସିଲିଟେସନ୍ ପ୍ରୋସେସ୍, ସେଥିରେ କେଉଁଠି ନା କେଉଁଠି ଟିକେ କମି ରହିଯାଉଛି। ଏବଂ ଏକ୍ସପିରିଏନ୍ସ ବିଗତ ଦିନମାନଙ୍କରେ ଯେଉଁମାନେ ଆସିଥିଲେ ଫେରିଯାଇଛନ୍ତି, ତାଙ୍କର ଏକ୍ସପିରିଏନ୍ସ କିଛିଟା ଭଲ ନଥିବାରୁ ଯେଉଁ ଅନୁପାତରେ ଆମର ପ୍ରିପେୟାର୍ଡନେସ୍ ଅଛି ଏବଂ ଯେଉଁ ଅନୁପାତରେ ଅନ୍ୟ ଷ୍ଟେଟ୍ମାନଙ୍କୁ ଇନଭେଷ୍ଟର ଯାଉଛନ୍ତି, ସେ ତୁଳନାରେ ହୁଏତ ଟିକେ କମି ଥାଇପାରେ। ତେବେ ପ୍ରଶ୍ନ, କାହିଁକି ଶିଳ୍ପ ଅନୁକୂଳ ବାତାବରଣ ସୃଷ୍ଟି କରିବା ସହ ଆନୁଷାଙ୍ଗିକ ବ୍ୟବସ୍ଥା କରିବାରେ ସରକାର ବିଫଳ ହେଉଛି? ଜଗତସିଂହପୁର ଢିଙ୍କିଆ ଏକ ତାଜା ତାର ଏକ ଉଦାହରଣ। ଲୋକଙ୍କୁ ବିଶ୍ୱାସକୁ ନେଇପାରୁନାହାନ୍ତି ସରକାର। ଶିଳ୍ପ ପାଇଁ ଆବଶ୍ୟକ ଜମି ଅଧିଗ୍ରହଣ କରିବାରେ ଲୋକଙ୍କୁ ବୁଝାଇ ପାରୁନାହାନ୍ତି ସରକାର, ଯେଉଁଥିପାଇଁ ମୁହାଁମୁହିଁ ହେଲେ ପୋଲିସ ଓ ପ୍ରଶାସନ ଓ ସାଧାରଣ ଜନତା। ପୋସ୍କୋ ଓଡ଼ିଶାରୁ ବାଏ ବାଏ କରିବା ପଛରେ ବି ଥିଲା ଏହି କାରଣ। କେଉଁଠି ନା କେଉଁଠି ଆନୁଷାଙ୍ଗିକ ବ୍ୟବସ୍ଥା ଯୋଗାଇବାରେ ବିଫଳ ପାଇଁ ଶିଳ୍ପ ପ୍ରତିଷ୍ଠା ହୋଇପାରୁନି। ତେବେ ଏଥିପାଇଁ ରାଜ୍ୟ ସରକାରଙ୍କ ତ୍ରୁଟିପୂର୍ଣ୍ଣ ଶିଳ୍ପ ନୀତି ଏବଂ ଜମି ଅଧିଗ୍ରହଣ ପ୍ରକ୍ରିୟାକୁ ଦାୟୀ କରିଛନ୍ତି ବିରୋଧୀ। ଓଡ଼ିଶା ସରକାର ଶିଳ୍ପ ପ୍ରତିଷ୍ଠା ପାଇଁ ଅନ୍ୟ ରାଜ୍ୟଗୁଡ଼ିକ ଭଳି ଲ୍ୟାଣ୍ଡ ବ୍ୟାଙ୍କିଂ ପ୍ରସ୍ତୁତ କରିନାହାନ୍ତି। ଓଡ଼ିଶାରେ ସିଙ୍ଗିଲ୍ ୱିଣ୍ଡୋ ସିଷ୍ଟମ ସଠିକ୍ ଭାବରେ କାର୍ଯ୍ୟକାରୀ କରିପାରୁନାହିଁ, ଯେଉଁଥିପାଇଁ କ୍ଲିୟରାନ୍ସ ମିଳିବାକୁ ବର୍ଷ ବର୍ଷ ବିତିଯାଉଛି। ରାଜ୍ୟ ସରକାରଙ୍କର ତ୍ରୁଟିପୂର୍ଣ୍ଣ ଶିଳ୍ପ ନୀତି ହିଁ ଏଥିପାଇଁ ଥାଏ। ଜମି ଅଧିଗ୍ରହଣ ପଲିସି ରାଜ୍ୟ ସରକାରଙ୍କ ପାଖରେ ନାହିଁ, ରାଜ୍ୟ ସରକାରଙ୍କ ପାଖରେ ଲ୍ୟାଣ୍ଡ ବ୍ୟାଙ୍କ ନାହିଁ। ଆପଣଙ୍କର ଯେଉଁ ସିଙ୍ଗିଲ୍ ୱିଣ୍ଡୋ ସିଷ୍ଟମ, ସେଇଟା ତ୍ରୁଟିପୂର୍ଣ୍ଣ ଭାବରେ କାମ କରୁଛି, ଯାହା କାରଣରୁ ନାଁ ହେଉଛି ସିଙ୍ଗିଲ୍ ୱିଣ୍ଡୋ କିନ୍ତୁ ଲାଗିଯାଉଛି ଲୋକଙ୍କୁ ବର୍ଷ ବର୍ଷ, ଏବଂ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା, ଏଇ ଚାରୋଟି କଥା କାରଣରୁ ଓଡ଼ିଶାକୁ ଇନଭେଷ୍ଟର ଆସୁନାହାନ୍ତି, ଏଠି ଶିଳ୍ପ ହୋଇପାରୁନି। ପୋଷ୍କ କାହିଁ ଫେରିଗଲା? କ'ଣ ପାଇଁ ଫେରିଗଲା? ମୂଲ୍ୟବାନ ଧାନ ଜମି, ପାନ ଜମି ଏବଂ ମାଛ ଜମି ନଷ୍ଟ ହେଲା ବୋଲି ଆନ୍ଦୋଳନ ହେଲା, ଫେରିଗଲା। ଠିକ୍, ଯଦି କ୍ଷତିପୂରଣ ଦିଆଯାଆନ୍ତା ଚାଷୀମାନଙ୍କୁ, ସେମାନଙ୍କୁ ଛାଡ଼ି ଦିଅନ୍ତେ। ଜବରଦସ୍ତି ଫୋର୍ସଲି କେବେ ଉଠାଇ ପାରିବନି ତମେ। 2020 ପାଇଁ ପ୍ରକାଶିତ ନୀତି ଆୟୋଗ ରିପୋର୍ଟରେ ଏକଥା ବି ଦର୍ଶାଯାଇଛି, ସରକାର ପୁଞ୍ଜିନିବେଶ ପାଇଁ ଆବଶ୍ୟକ ଶିଳ୍ପମେଳା କରିବାରେ ପଛରେ ପଡ଼ିଛନ୍ତି। ଶିଳ୍ପ ପ୍ରତିଷ୍ଠା ପାଇଁ ଆବଶ୍ୟକ ଗବେଷଣା କ୍ଷେତ୍ରରେ ବି ରାଜ୍ୟ ପାଇଛି ମାତ୍ର 8.4% ମାର୍କ। ଜମି ଅଧିଗ୍ରହଣଠାରୁ ଆରମ୍ଭ କରି ଅନ୍ୟ ଆନୁଷାଙ୍ଗିକ ବ୍ୟବସ୍ଥା ଯୋଗାଇବାରେ ସରକାରଙ୍କ ବିଫଳତା ହିଁ ଶିଳ୍ପାୟନର ବାସ୍ତବତା ଉପରେ ପ୍ରଶ୍ନଚିହ୍ନ ଲଗାଇଛି। ଭୁବନେଶ୍ୱରରୁ ପ୍ରଦୀପ୍ତ ମହାପାତ୍ରଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।